ନମସ୍କାର, ମୁଁ ଚିନ୍ମୟୀ। ଆପଣ ଦେଖୁଛନ୍ତି ଗରିବ ସ୍ୱର, ସାଧାରଣ ଜନତାର ସ୍ୱର। ଶ୍ରୀ ଗୁରୁ ଗୋବିନ୍ଦଙ୍କ ଅମୀୟ ଆଶୀର୍ବାଦକୁ ପାଥେୟ କରି ଗତକାଲି ଇଣ୍ଟରନ୍ୟାସନାଲ ଗୀତା ମିଶନ ତରଫରୁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଇଣ୍ଟରନ୍ୟାସନାଲ ଗୀତା ମିଶନ ଦ୍ୱାରା ଦାରୁବ୍ରହ୍ମ ବନ ପ୍ରକଳ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତେଇ ଗ୍ରାମସ୍ଥିତ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ପରିସର, ପାଇଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଓ ଅନ୍ତେଇ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଉପସ୍ଥିତ ସ୍ଥାନୀୟ ଗ୍ରାମବାସୀ ତଥା ଯୁବକମାନଙ୍କୁ ଗୀତା ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଚାରାଗଛ ମଧ୍ୟ ବଣ୍ଟନ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଅସୀମ ବସନ୍ତ ବେହେରାଙ୍କ ଅମାୟିକ ବ୍ୟବହାର ଓ ସହଯୋଗ ଅତ୍ୟନ୍ତ ଆନନ୍ଦଦାୟକ ଥିଲା। ଅନୁରୂପ ଭାବରେ ଅନ୍ତେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅଜୟ କୁମାର ଭୋଇ, ରାହାମାସ୍ଥିତ ଶାରଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଅଦ୍ୱୈତ କୁମାର ସାହୁ, ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଜେନା ମହୋଦୟଙ୍କ ଅକୁଣ୍ଠ ସହଯୋଗ ନିଶ୍ଚିନ୍ତ ସବୁଦିନ ମନେ ରହିବ। ଉଭୟ ମହାବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୃକ୍ଷରୋପଣ ପାଇଁ ସ୍ୱତନ୍ତ୍ର ଆଗ୍ରହ ଓ ଉତ୍ସାହ ଦେଖାଯାଇଥିଲା। ଧନ୍ୟବାଦ।